ନମସ୍କାର, ରାଧେ ରାଧେ ସମସ୍ତଙ୍କୁ। ଆସନ୍ତୁ ଯିବା ଆଜି ଅଂଶୁପା ଟ୍ରିପ୍। ତ ଅଂଶୁପା ଯିବା ବାଟରେ ଯେତେ ବି ସବୁ ପିକନିକ୍ ସ୍ପଟ୍ ପଡ଼ିବ, ସବୁତିକ ବୁଲିବା। ଆମ ଓଡ଼ିଶା ଏମିତି ଏକ ଜାଗା, ଯେଉଁଠିକି ବହୁତ ସାରା ଐତିହ୍ୟ ଏବଂ ବହୁତ ସାରା ସାମାଜିକ ଅନୁଭୂତି ଭରି ରହିଛି। ତ ଆଜି ଆମେ ସବୁ ବାହାରିଛୁ ଷ୍ଟଡି ଟୁର୍, ଏଇ ବର୍ଷର ପ୍ରଥମ ଷ୍ଟଡି ଟୁର୍। ତ ଚାଲନ୍ତୁ ଯିବା, ଷ୍ଟଡି ଟୁର୍ କେମିତି କ'ଣ ବୁଲା ହେଉଛି ନିହାତି ଦେଖିବା। ତ ପ୍ରଥମେ ଆମେ ଯେହେତୁ ବାହାରି ପଡ଼ୁଥିଲୁ, ରାତି 4ରୁ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ୁଥିଲୁ ଯିବା ପାଇଁ। ତ ଏଠି ପିଲାମାନଙ୍କୁ ଟିକେ ଉତ୍ସାହିତ କରାହେଉଛି ବନ୍ଦେ ମାତରମ୍ କହିକି, କାରଣ ଏଇଟା ହିଁ ଆମର ତ ପ୍ରଥମ ସ୍ଲୋଗାନ। ବନ୍ଦେ ମାତରମ୍କୁ 150 ବର୍ଷ ପୂରଣ ହେଇଯାଉଛି, ଜାଣିଥିବେ ନା? ତ ଏଠି ସକାଳ ସୂର୍ଯ୍ୟୋଦୟ ଦେଖି ଦେଖି ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ। ତ ପାହାଡ଼ ପଡ଼ିଆ ଡେଇଁ ସାରି ଆମେ ଆମର ପ୍ରଥମ ଲୋକେସନରେ ଯାଇକି ପହଞ୍ଚିଯାଇଥିଲୁ, ଯେଉଁଟା ଥିଲା କି ଦ୍ୱିତୀୟ ଅଯୋଧ୍ୟା ନାମରେ ପରିଚିତ ଫତେଗଡ଼। ତ ସେଠି ଯାଇକି ଆମେ ପହଞ୍ଚିଲା ପରେ ପିଲାମାନଙ୍କୁ ଧାଡ଼ି ବାନ୍ଧି ଦେଇଥିଲୁ। ତ ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ପିଲାଙ୍କୁ ନେଇକି ମନ୍ଦିରକୁ ଚଢ଼ିବା ପାଇଁ। ତ ମନ୍ଦିର ଉପରକୁ ଆମେ ସମସ୍ତେ ଚଢ଼ିବାରେ ଲାଗି ପଡ଼ିଲୁ। ଯେ ଯାହାର ବୀର ଦର୍ପରେ ପିଲାମାନେ ବି ଚଢ଼ିବାରେ ଲାଗି ପଡ଼ିଲେ। ଦେଖିପାରୁଥିବେ ନା, ଆମ ପିଲା ପୁରା ଧାଡ଼ି ବାନ୍ଧିକି ଚାଲିଛନ୍ତି। ତ ଏତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ, ଦୂରରୁ ବି ଏତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଦୂରରୁ ଯଦି ଏତେ ସୁନ୍ଦର ଦେଖାଯାଉଥିଲେ, ପାଖରୁ କେତେ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ଆଗ୍ରହ ପ୍ରକାଶ କରି ଶ୍ରୀରାମଙ୍କ ନାମ ଧରି ପାହାଡ଼ ଉଠିଥିଲୁ। ଫାଇନାଲ ଯାଇକି ମନ୍ଦିରରେ ପହଞ୍ଚିକି ଦର୍ଶନ ମଧ୍ୟ କରିଥିଲୁ। ତାହାପରେ ଆମେ ଦେଖିଥିଲୁ ଯେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ଯେ ଲାଗୁଥିଲା ଆମେ ବୋଧେ ଅଯୋଧ୍ୟା ଆସିକି ପହଞ୍ଚି ଯାଇଛୁ। ତା ନୀଳ ଆକାଶ ତଳେ ଏଇ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି, କ'ଣ ଆପଣମାନଙ୍କୁ ଜଣେଇବି? ଯେଉଁମାନେ ଯାଇଥିବେ, ସେମାନେ ହିଁ ଜାଣନ୍ତି। ଏଇଟା ତ ମୁଁ ପ୍ରଥମ ଥର ଯାଇଥିଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank.